ଦେହ ଖରାପ କରୁଛ ଆଉ ଯେଉଁ ପାଣି ବିଗାଡ଼ିବ ପାଣି ପମ୍ପ ଦେଇଦେବି।
ମାମୁଁର ପୁଅଟା ଜାହାଜ କ୍ୟାପ୍ଟେନ୍ ଅଛି, ମାମୁଁର ଝିଅଟା ଡକ୍ଟର ଅଛି, ଆଉ ମାମୁଁ ବି ଇଞ୍ଜିନିୟର ଥିଲା ଟଙ୍କାର ଓଡ଼ିଶାରେ। ତାଙ୍କର ଇଏ କବିଆନ ଝିଅଟା ଯେଉଁ ବାହାରିଲା ରାଜାକୁ, ତାଙ୍କର କେତେ ସମ୍ପତ୍ତି ଖାଲି ଗାଡ଼ି ଟିଓ ବିକି ହେଲେ ତାଙ୍କର ଜୀବନ ଧାରା ବସିଲେ ଖାଇବେ ସର ଖାଲି ଗାଡ଼ି ଟିଓ ଦେଖିବ ଦେଶୀ ଦେଖିବ କାଲି। ତମେ ଦୁଇଟା ଗୋଟେ ବିଜନେସ୍ କରିଥାନ୍ତ, ତମକୁ ଦେଖି ଆଉ ଗୋଟେ ତମ ଭାଇଟା କରିଥାନ୍ତ, ତମ ଭାଇଟା କରୁ ଆଉ ଗୋଟେ ଭାଇଟି କରିଥାନ୍ତ। ତାପରେ ଓଡ଼ିଶା ଲୋକ ପାଇଁ ବିଦେଶ ଆସେ, ତମର ଇଏ କମ୍ପାନୀରେ କାମ କରି ଜାଗା ନାହିଁ, ଓଡ଼ିଶା ଜାଗା ନାହିଁ, ପ୍ରବଳ ଜାଗା ପଡ଼ୁଛି। ସରକାର ଦେଖ କରିବ, ଆମର ସେପଟେ ପଦରମାଳ କମସେ କମ ହଜାର ହଜାର ଏକର ଜମିରେ ବଢ଼ିଆ ପଡ଼ୁଛି, କିଛି ଓଡ଼ିଶା ସରକାର କିଛି ବି କରିପାରୁନି। ସରକାର ରୋଡ୍ ତମ ଗାଁ ରୋଡ଼ଟା ରୋଡ଼ ହୋଇନଥିଲେ କେତେ ଦିନ ରୋଡ଼ଟା ବନେଇଦେବ, ତମେ ତମେ ନିଜେ ଖର୍ଚ୍ଚ କଲେ କେତେ ଟଙ୍କାରେ ବନେଇବ, ନିଜେ ଖର୍ଚ୍ଚ କରିପାରିବ ନାହିଁ। ମସଲାଟା ଆଞ୍ଚନାରେ ତମ ଘରଟା ନିଜେ ବନଉଛ, ତମର ଇଚ୍ଛା ଆସେ ନିଜେ କେତେ ଟଙ୍କାରେ ବନଉ, ଦଶ ଲକ୍ଷ ସିଏ ଅଢ଼େଇ ଲକ୍ଷ ଟଙ୍କା ଦେଲେ ବନୁନି। ସେ ସରପଞ୍ଚ କହିବ ତୁ କୋଡ଼ିଏ ହଜାର ଟଙ୍କା ଦେ, ସେ କହିବ ତିରିଶ ହଜାର ଟଙ୍କା ଦେ, ତୁ ଘର କଲେ ମତଲବ ହେଉଛି ଚାନ୍ଦା ହେଉଥିବ। ମେଟ୍ରୋ ଟ୍ରେନ୍ ଚାଲିବ ପରା ସେଇଟା ଆଇବ ଚାଲିଛି, ଚାଇନା ହାତ ମାରୁତି ବଜାର ସୁରାଟ ଚାଲିବ ଆଇଲା ଏଇଟା ହେଲା ହିଁ କଳିଯୁଗ ସରିଆ, ହେଲା ହିଁ କଳିଯୁଗ ସରିଆ।
Thank you.
ଆଉ